ନାଇଁ ଶୁଣନ୍ତୁ ଆଜ୍ଞା, ମୁଁ ତ ଭାବୁଛି ଜୟ ଢୋଲକିଆ ନ ଆସିଥିଲେ ମଧ୍ୟ ବିଜେପି ଯେହେତୁ ଶାସକ ଦଳ, ଗୋଟେ ଉପନିର୍ବାଚନ ଶାସକ ଦଳ ଗୋଟେ ଆଡ଼ଭାଣ୍ଟେଜ୍ ଥାଏ। ଯଦିଓ ବିଜେପି ତାର ପ୍ରାର୍ଥୀ ମନୋନୟନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା, କାରଣ ସେଠି ତିନିଟା ଗୋଷ୍ଠୀ ଅଛି। ସେ ତିନିଟା ଗୋଷ୍ଠୀ ଥିବା ଯୋଗୁଁ ବିଜେପି ଗଲା ନିର୍ବାଚନକୁ ତୃତୀୟ ସ୍ଥାନରେ ରହୁଥିଲା, ସବୁବେଳେ ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ରହିଯାଉଥିଲେ। କିନ୍ତୁ ବର୍ତ୍ତମାନ ଶାସନ କ୍ଷମତାରେ ଅଛି, ତେଣୁ ପ୍ରାର୍ଥୀ ମନୋନୟନ କରିବା ତାଙ୍କର ଅସୁବିଧା ଥିଲା। ଏହି ସମୟରେ ଜୟ ଢୋଲକିଆ ଆସିବା ସେ ଦଳକୁ, ଜୟ ଢୋଲକିଆ କେମିତି ଆସିଲେ ସେ ମଧ୍ୟ ଗୋଟେ ସନ୍ଦେହଜନକ, ତା ପଛରେ କିଛି କାହାଣୀ ନିଶ୍ଚୟ ଥିବ। କାରଣ ଜୟ ଢୋଲକିଆ କାଲି ପର୍ଯ୍ୟନ୍ତ କହୁଥିଲେ, 4 ଦିନ ପର୍ଯ୍ୟନ୍ତ କହୁଥିଲେ ଯେ ମୋ ଦଳର ସୁପ୍ରିମୋ ତାହେଲେ ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସବୁ ସେ ନିଷ୍ପତ୍ତି ନେବି। କିନ୍ତୁ ସେ ଗଲେ, ସେ ନବୀନ ପଟ୍ଟନାୟକ ପଚାରିକି ଯାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଚାଲିଯିବା ଫଳରେ ଯଦି ସବୁଠୁ ଅସୁବିଧାରେ କିଏ ପଡ଼ିଲା, ସୁବିଧା ତ ନିଶ୍ଚୟ ବିଜେପି କିଛି ହେବ, କିନ୍ତୁ ସବୁଠୁ ଅସୁବିଧାରେ ଯିଏ କହିଲା ବିଜେଡ଼ି ପଡ଼ିଲା। ସେ ଆସନଟା ହେଉଛି ବିଜେଡ଼ିର, ନୂଆପଡ଼ା ଆସନଟା ହେଉଛି ବିଜେଡ଼ିର। ବିଜେଡ଼ି ପାଇଁ ବର୍ତ୍ତମାନ ସବୁଠୁ କଷ୍ଟ ହେଇଗଲା, ସେ ଆସନ ବିଜେଡ଼ି ଲଢ଼ିପାରିବ ନା ନାହିଁ, କାହାକୁ ପ୍ରାର୍ଥୀ ଦେବ, କିଏ ହେବ ପ୍ରାର୍ଥୀ, ବିଜେଡ଼ି ସିରିୟସଲି ଲଢ଼ିବ ନା ନାହିଁ, ଏ ନେଇ ମଧ୍ୟ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି। ନହେଲେ ଜୟ ଢୋଲକିଆ ଯାଇନଥାନ୍ତି ସମ୍ଭବତଃ। ତେଣୁ ମୋର ଏଇ ଅବସ୍ଥାକୁ ଦେଖି ଯାହା ଧାରଣା ହେଉଛି ଯେ ସିଏ ଉପନିର୍ବାଚନଟି ବସ୍ତୁତ ଯଦି ବିଜେଡ଼ି ସିରିୟସ୍ ବୋଲି ଘୋଷଣା ନ କରିବ ଏବଂ ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ନ ଯିବେ, ତାହେଲେ ସେ ଉପନିର୍ବାଚନଟି ଆପଣ ଦେଖିବେ ବିଜେପି ଭର୍ସେସ୍ କଂଗ୍ରେସ, ବିଜେପି ବନାମ କଂଗ୍ରେସ ନିର୍ବାଚନରେ ଉପନିର୍ବାଚନରେ ପରିଣତ ହୋଇଯିବ। ବିଜେଡ଼ିଟା ହୁଏତ ଯିଏକି ସେ ଆସନ ଅକ୍ତିଆର କରିଥିଲା ସେ ତ ତୃତୀୟ ସ୍ଥାନକୁ ଚାଲି ଯାଇପାରେ। ବିଜେଡ଼ି ଅବଶ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ କି ନାହିଁ ତାହା ଘୋଷଣା ହେଇନି, ତାହା ଘୋଷଣା ହେଲେ ମୁଁ ପରିସ୍ଥିତି ବଦଳିପାରେ। ବିଜେଡ଼ି ପାଖରେ ବିକଳ୍ପ କ'ଣ ରହୁଛି? କିଏ କିଏ ପ୍ରାର୍ଥୀ ବିଜେଡ଼ି ପାଖରେ ବିକଳ୍ପ? ମୁଁ ସେଇଟା ବହୁତ ମୁଁ କହିଲି ବିଜେଡ଼ି ପାଇଁ ସବୁଠୁ ବଡ଼ ସମସ୍ୟା ହେଇଯାଇଛି। ହୋଇପାରେ ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ବର୍ତ୍ତମାନ ହେଲେ ଜୟ ଢୋଲକିଆ ମିଶିବା ଫଳରେ, ମୁଁ ସେ ପ୍ରାର୍ଥୀ ହେଇନାହାନ୍ତି, ଯଦି ପ୍ରାର୍ଥୀ ହୁଅନ୍ତି ତାଙ୍କ ଭିତରୁ ତ କିଛି ନେତା ବାହାରିବେ ନା, ତାଙ୍କ ଭିତରୁ କାହାକୁ ବିଜେଡ଼ି କରିପାରେ, କିନ୍ତୁ ସେଇ ଦମ୍ ରହିବ ନା ନାହିଁ, ସିରିୟସ୍ ନେବେ ନା ନାହିଁ, ସେ ତ ସନ୍ଦେହ ରହିଛି ନା। ଆଜ୍ଞା ତାଙ୍କ ନିଜ ପୁଅ ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ଲଢ଼ିବେ କି ବିଜେଡ଼ି ତରଫରୁ? ନାଇଁ ନାଇଁ, ସେଭଳି ସମ୍ଭାବନା ମୁଁ ଦେଖୁନି, ସେଭଳି ସମ୍ଭାବନା ମୁଁ ଦେଖୁନି, ସେଭଳି ସମ୍ଭାବନା ଦେଖୁନି। କିଛି ହାରୁ ନେତାଙ୍କୁ ବିଜେଡି ଦାୟିତ୍ୱ ଦେଇପାରିବେ, ଯେମିତି ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା? ଛାଡ଼ନ୍ତୁ, ଏମାନେ କାହାକୁ ଦାୟିତ୍ୱ ଦେବାର ବଡ଼ କଥା ନୁହେଁ। ସେ ଦେଇଛନ୍ତି, କମିଟି କରିଛନ୍ତି, ପଶ୍ଚିମ ଓଡ଼ିଶାର ସବୁ ନେତାମାନଙ୍କୁ ଦେଇଛନ୍ତି, କିନ୍ତୁ ନିର୍ବାଚନ ସେଇ ସେ ସିରିୟସଲି ବିଜେଡି ଲଢ଼ୁଛି ବୋଲି ଆମେ ସେତିକି ଜାଣିବା ଯେ ନବୀନ ପଟ୍ଟନାୟକ ସିରିୟସଲି ନେବେ, ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବେ ଏବଂ ଚ୍ୟାଲେଞ୍ଜ ଭାବରେ ନେବେ ଏବଂ ନିର୍ବାଚନ ପ୍ରଚାରକୁ ଯିବେ, ତାହେଲେ ଆମେ ଜାଣିବା ବିଜେଡି ସିରିୟସ୍। ଯଦି ତାହା ନହେଲା ବିଜେଡି ତୃତୀୟ ସ୍ଥାନରେ ରହିବ। ବସନ୍ତ ପଣ୍ଡାଙ୍କର ସହଯୋଗ ମିଳିବ ବିଜେପିକି ବୋଲି ଆପଣଙ୍କୁ ଲାଗୁଛି? ଆରେ ବିଜେପି ସିଏ ଜଣେ ରାଜ୍ୟର ସଭାପତି ଥିଲେ, ସେ ଅସନ୍ତୁଷ୍ଟ ହେଇପାରନ୍ତି, ସେ କ'ଣ ଦଳ ବିରୁଦ୍ଧରେ ଯାଇପାରିବେ? କେବେ ଯିବେନି। ଏବଂ ଦଳ ପକ୍ଷରୁ ତାଙ୍କୁ ବା ତାଙ୍କ ପୁଅଙ୍କୁ କିଛି ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବ ନିଶ୍ଚୟ। ଏକ ପ୍ରକାର ଗତକାଲି ସେ ଦେଇଥିବା ମନ୍ତବ୍ୟରୁ କିଛି ଆଭାସ ମିଳୁଥିଲା ସେ ଦଳ ଉପରେ ଖପା ଅଛନ୍ତି। ଦଳ ଉପରେ ଖପା ଅଛନ୍ତି, ମୁଁ କହିଲି ସେଠି ପରା ଏତେ ବର୍ଷ ହେଲା ରାଜେନ୍ଦ୍ର ଢୋଲକିଆ ବର୍ଷ ବିଜେପି ଲଢ଼େଇ ଚାଲିଥିଲା 25 ବର୍ଷ ହେଲା, ତେଣୁ ରାତି ସବୁ ଲିଭିଯିବ କି? ଲିଭିଯିବନି।